ରୋମାଣ୍ଟିକ୍ କବିତା ସିରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କବିତା ପ୍ରତିଶ୍ରୁତି, କବି ମନୋଜ କୁମାର ବେହେରା। ଏ କବିତାଟି ତାଙ୍କ କବିତା ପୁସ୍ତକ ଦେବୀ ଦେବଦାସୀ ଓ ଅନ୍ୟମାନେରେ ସ୍ଥାନିତ। ଆସନ୍ତୁ ଶୁଣିବା ତାଙ୍କର ଏଇ ରୋମାଣ୍ଟିକ୍ କବିତା ପ୍ରତିଶ୍ରୁତି। କଥା ତ ଦେଇଛି, ଉଛୁର ହେଲେ ବି ପହଞ୍ଚିବି ନିଶ୍ଚୟ। ତ ମୋ ମଝିରେ ନଈ ଗୋଟାକର ଫରକ, ନା ନାହିଁ, ନାଉରିଆ ବି ନାହିଁ। ହେଲେ ତୁ କାହିଁ ବ୍ୟସ୍ତ ହେଉଛୁ ଯେ? ଏକା ପାରି ହେବାର ନିଷ୍ପତ୍ତି ନେଇସାରିଛି ମୁଁ। ଏଇ ନଈ ମରିଗଲେ ମରୁଭୂମି, ଭରିଗଲେ ବନ୍ୟା, ଚାଲିଲେ ବାଲି ସରିଯିବ, ଛାତି ଦମ୍ଭ କଲେ ପାଣି ବି ଫାଟିଯିବ ପାଣି। ଦିଗ ହୁଡ଼ିବା ଏଠି ନୂଆ କଥା ନୁହେଁ, ତୁ ଜମା ଚିନ୍ତା କରନା। ମୁଁ ଠଉରେଇ ନେବି ଦିନରେ ସୂର୍ଯ୍ୟ ଆଉ ଅନ୍ଧାର ରାତିରେ ଧ୍ରୁବ ତାରାର ଠିକଣା। ଜାଣିଛୁ, ଏବେ ମୁଁ ଭୋଗି ଚାଲିଛି ତମ ମଝିର ଦୂରତାକୁ। ଢେର ଉପଭୋଗ କରୁଛି ତତଲା ବାଲିର କାଠ ଚୁମ୍ବନ। ନଈ କ'ଣ ଆଉ ନଈ ହେଇ ଅଛି? ତଥାପି ସୁଅଟେ ବଞ୍ଚିଛି, ଚାବୁଡ଼ି ଧରୁଛି ନୀଳ ଭଉଁରୀର ନିବିଡ଼ତା। ତୁ କାହିଁ ଡରୁଛୁ ଯେ? ଥରେ ଡେଇଁଛି ମାନେ ଏ ସୁଅ ବି ମତେ ଶିଖେଇଦବ ପହଁରା। ବାକି ରହିଲା ତତେ ଗୋଡ଼ାଉଥିବା ମୋ ଏକଲାପଣ ଆଉ ମତେ ଖଜାଉଥିବା ତ ବଦଳୁଥିବା ଠିକଣା। ଭୁଲିଗଲୁ କି? ଖୁବ୍ ସୁର ଢାଳି ତତେ ଦିନେ ଶୁଣେଇଥିଲି, ଠିକଣା ପାଇବାଠୁ ଖୁବ୍ ମିଠା ପରା ଠିକଣା ଖୋଜିବାର ଯନ୍ତ୍ରଣା। ଠିକଣା ପାଇବାଠୁ ଖୁବ୍ ମିଠା ପରା ଠିକଣା ଖୋଜିବାର ଯନ୍ତ୍ରଣା।